କାଳନ୍ଦି ଓ ବୈତ ନଦୀର ବନ୍ୟା ଜଳ ଆଣିଦେଇଛି ଚାଷୀଙ୍କୁ ଦୁଃଖ। ଚାଷୀଙ୍କର ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯିବାରୁ ଏବେ ମଧ୍ୟ ଆଣ୍ଠୁ ଆଣ୍ଠୁ ପାଣି ରହିଛି ଚାଷ କ୍ଷେତ୍ରରେ। ଅନେକ ସମୟରେ ଚାଷୀମାନେ ଉପେକ୍ଷିତ ହୋଇଛନ୍ତି। ଏ ବର୍ଷ ମଧ୍ୟ ବନ୍ୟା ପାଇଁ ଚାଷୀଙ୍କର ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଆମ ପାଖରେ ସିଧାସଳଖ କଥା ହେବା ଚାଷୀମାନେ ଅଛନ୍ତି। ଏବେ ମୁଁ ଦେଖେଇବି ବର୍ତ୍ତମାନ ଚାହିଁବି ଚାଷୀମାନଙ୍କ ହାତରେ ଯେଉଁ ଧାନ ରହିଛି ସେ ପାଖାପାଖି ଦଶ ଦିନ ହେବ ପାଣିରେ ବୁଡ଼ି ରହିଥିବାରୁ ସମ୍ପୂର୍ଣ୍ଣ ଭାବରେ ମୂଳ ପଚିଯାଇଛି। ଏ ବର୍ଷ ଚାଷର ସମସ୍ୟା ନିଶ୍ଚିତ ଭାବରେ ଅଛି ଏବଂ କୃଷକମାନଙ୍କର ଯାହା ରହୁଛି ସାର ବିହନ ଏବଂ ଅନ୍ୟାନ୍ୟ ଯେଉଁ ଉପକରଣ ରହିଛି ସେମାନେ ଦାବି କରୁଛନ୍ତି। ଆମେ ଚାଷୀମାନଙ୍କୁ ଦେଖେଇବୁ ଯେଉଁ ବିଲରେ ବର୍ତ୍ତମାନ ସୁଦ୍ଧା ଆଣ୍ଠୁଏରୁ ଅଧିକ ପାଣି ଅଛି। ଦଶ ଦିନ ବନ୍ୟା ଗଲା ପରେ ମଧ୍ୟ ପାଣିର ସୋ କମିନି ଏବଂ ଲୋକଙ୍କ ଭିତରେ ଜମିର ପାଣି ରହିଛି। ଆମେ ସିଧାସଳଖ ଚାଷୀମାନଙ୍କ ସହ କଥା ହେବା, କ'ଣ କହିବେ ଏଥିରେ, କ'ଣ ଚାଷର ସମସ୍ୟା ରହିଛି ଆପଣଙ୍କର? ଚାଷର ସମସ୍ୟା ବର୍ତ୍ତମାନ ଆମର ଯେଉଁ ତିନି ଆଠ ଦିନ ହୋଇଗଲା ପାଣି ବୁଡ଼ିକି ରହିଛି, ଧାନ ଗଛ ସବୁ ପଚିଗଲାଣି, ତଳି ପଚିଯାଇଛି। ଆମେ ଯେଉଁ ଲୋନ୍ କରିକି ଆଣିକି ସବୁ ମହିଳା ମଣ୍ଡଳରୁ ଲୋନ୍ କରିକି ଆଣିକି ରୋଇଥିଲୁ, ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛୁ। ସରକାରଙ୍କୁ ନିବେଦନ, ତୁରନ୍ତ ପଦକ୍ଷେପ କିଛି ନେଇକି ଚାଷୀଙ୍କୁ କେମିତି ଉପକୃତ ହେବେ ସେଇ ବିଧି ବ୍ୟବସ୍ଥା କରିବେ। ନିଶ୍ଚୟ ଯାହା ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କର ଯେଉଁ ଚାଷ ସମୂଳ ନଷ୍ଟ ହୋଇଛି ଏବଂ ଚାଷ ହଜାର ହଜାର ଟଙ୍କା ଯେଉଁ କରଜ କରିଛନ୍ତି ଏବଂ ଚାଷ କ୍ଷେତ୍ରରେ ଲଗାଇଥିଲେ ଏହା ମଧ୍ୟ ସେମାନଙ୍କ ନଷ୍ଟ ହୋଇଛି। ଏବଂ ଚାଷ ପାଇଁ ଯେଉଁ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ରହିବା କଥା ତାହା ମଧ୍ୟ ହୋଇନି। ପ୍ରଶାସନ ପକ୍ଷରୁ ଯଦିଓ ତଦନ୍ତ ହୋଇଛି, ଏପର୍ଯ୍ୟନ୍ତ ରିଲିଫ କୁହନ୍ତୁ କିମ୍ବା ସରକାରୀ ସହାୟତା ମିଳିଲେ ଆମ ପାଖରେ ଚାଷୀ ଅଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର? ଆଜ୍ଞା, ସମସ୍ୟା ରହିଛି ଆମ ଇଏ ବିଲରେ ଜଳସେଚନର ସୁବିଧା ନାହିଁ ଆଜ୍ଞା। ଯାହା ଏଇ ଗୋଟିଏ ଖରିଫ ଚାଷ ଉପରେ ନିର୍ଭର, ଯାହାଫଳରେ ଏଇ ଯେଉଁ ଶୁକ୍ଳେଶ୍ୱର ଟୁ ନୂଆଗାଁ ଭୂମିମୂର୍ତ୍ତି ରୋଡ଼ର ତିନି ଚାରୋଟି କଂକ୍ରିଟ ପୋଲର ଆବଶ୍ୟକତା ଅଛି। ବର୍ତ୍ତମାନ ଧାନ ଚାଲିଯିବା ପରେ ଚାଷୀଙ୍କୁ ସମସ୍ତ ପ୍ରୋତ୍ସାହନ ଦେବାର ଅଛି, ଯିଏକି ବିହନ ଠାରୁ ସାର ଠାରୁ ଏମିତି ସରକାରୀ ବେସରକାରୀ ପର୍ଯ୍ୟନ୍ତ ଋଣ କରିଥିବା ଚାଷୀଙ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଆଗାମୀ ଦିନରେ ଚାଷୀ କେମିତି ତା'ର ମେରୁଦଣ୍ଡ ପାଇପାରିବ, ବଞ୍ଚିପାରିବ, ସେଇ ବଞ୍ଚିପାରିବନି। ସରକାର ସମସ୍ତ ପ୍ରକାର ସୁବିଧା କଲେ ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଆମ ପାଖରେ ଜନପ୍ରତିନିଧି ଅଛନ୍ତି, ସେ ମଧ୍ୟ ଚାଷୀମାନଙ୍କ ସହିତ ଆସୁଛନ୍ତି, ସେମାନଙ୍କ ଦୁଃଖରେ ସାଥି ହେଉଛନ୍ତି। ଆମେ ସିଧାସଳଖ କଥା, କ'ଣ ରହିଛି ସମସ୍ୟା ଚାଷୀମାନଙ୍କର ଏଥର ବନ୍ୟା ପାଇଁ? ଆକ୍ଚୁଆଲି ଶାଳନ୍ଦୀର ବନ୍ୟା ସମ୍ପୂର୍ଣ୍ଣ ରୂପରେ ଏଇଠି ଚାଷକୁ ବିଧ୍ୱସ୍ତ କରିଦେଇଛି। ଆପଣ ଦେଖୁଥିବେ ତଳି ପକାଇ ଧାନ ଲୋକ ରୋଇସାରିଥିଲେ, ପାଣି ଦଶ ଦିନ ଧରି ଅଛି, ସମ୍ପୂର୍ଣ୍ଣ ରୂପରେ ଧାନ ଡ୍ୟାମେଜ୍ ହୋଇଛି। ତ ସରକାରଙ୍କ ତରଫରୁ ଆଜି ତାରିଖରେ ଯେଉଁ ସବସିଡ଼ିଜର କଥା, ଇମ୍ପୁଟ୍ ସବସିଡ଼ି ହେଉ ବା ତାଙ୍କର ଲୋନ୍ ସେମାନେ ସୋସାଇଟିକୁ ଦେଇଥିଲେ, ସେଟାକୁ ସରକାର ଦାୟିତ୍ୱ ନେଇକି ଶୁଝିବାର ଆବଶ୍ୟକତା ଅଛି। କାହିଁକିନା ଏଇ ସମୟରେ ଯେତେବେଳେ ପାଣି ଆସିଲା, ଆପଣ ଦେଖୁଥିବେ ଧାନର ଯେଉଁ ଗ୍ରୋଥଟା ଟାଇମ୍ ଥିଲା, ପାଣିର ରଫ୍ତାର ଏତେ ଅଧିକା ଥିଲା, ଦୀର୍ଘ ଦଶ ଦିନ ଧରି ପାଣି ଏଠି ଲାଗିକି ରହିଛି। ସରକାର ଏଠି ଦାୟିତ୍ୱ ନେଇକି ଇମିଡ଼ିଏଟ୍ ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲଜିକାଲି ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ତା ସହିତ ଲଙ୍ଗ୍ ଟର୍ମ ବେସିସ୍ରେ ଯେଉଁ କଥା ଏଠି ଡିମାଣ୍ଡ ହେଉଥିଲା, ଗୋଟେ ଦୁଇଟା ଏଠି କଲଭର୍ଟର ଆବଶ୍ୟକ, ଯେଉଁ ପାଣି ଡ୍ରେନ୍ ହୋଇପାରୁନି, ତ କମିଂ ଡେଟ୍ରେ ଏଇଟା ଡ୍ରେନେଜ୍ ସିଷ୍ଟମ୍ଟାକୁ ଷ୍ଟ୍ରେଙ୍ଗଥନ୍ କରିବା ପାଇଁ ଆବଶ୍ୟକତା ଏଠି ଆବଶ୍ୟକତା ପଡ଼ୁଛି ଚାଷୀଙ୍କର। ତେଣୁ ସରକାର, ମୁଁ ଆଶା କରୁଛି ଆପଣଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ, କୃଷି ଡିପାର୍ଟମେଣ୍ଟର ଅଧିକାରୀ ଆସି ବୁଲିକି ଯାଇଛନ୍ତି, ଇମିଡ଼ିଏଟ୍ କିଛି ଗୋଟେ ସାହାଯ୍ୟ ସହଯୋଗ ନିଶ୍ଚିତ ବାହାରିବ, ଏଇଟା ଆଶା ଅଛି। ନିଶ୍ଚୟ ଯାହା ପ୍ରତିକ୍ରିୟା ରଖୁଥିଲେ ସରକାରୀ ଅଧିକାରୀ ମଧ୍ୟ କ୍ଷତିର ତଦନ୍ତ କରିଛନ୍ତି ଏବଂ ସ୍ଥାୟୀ ସମାଧାନ ପାଇଁ ଏଠି କଲଭର୍ଟର ଆବଶ୍ୟକତା ରହିଛି। ଯେଉଁ ଜନପ୍ରତିନିଧି ପ୍ରକାଶ କରୁଥିଲେ ଏଠି ସ୍ଥାୟୀ ସମାଧାନ ପାଇଁ, ଯଦି ବନ୍ୟା ଜଳକୁ ନିଷ୍କାସନ ପାଇଁ ଯେଉଁ ସମସ୍ୟା ରହୁଛି, ଏଠି ସ୍ଥାୟୀ କଲଭର୍ଟ ହେଲେ ନିଶ୍ଚିତ ସମାଧାନ ହୋଇପାରିବ। ଚାନ୍ଦଲୁ ଭାଗ୍ରେ ସେଠି ଅର୍ଗସ ନ୍ୟୁଜ୍।